ଭକ୍ତ ଶିରୋମଣି ତାରିଗୋଣ୍ଡା ଭେଙ୍ଗମାମ୍ବା। ଭକ୍ତ ଶିରୋମଣି ତାରିଗୋଣ୍ଡା ଭେଙ୍ଗମାମ୍ବା 1730 ଖ୍ରୀଷ୍ଟାବ୍ଦରେ ତିରୁପତିରୁ ପ୍ରାୟ 80 କି.ମି. ଦୂରେ ଅବସ୍ଥିତ ୱାୟଲପାଡୁ ମଣ୍ଡଳର ତାରିଗୋଣ୍ଡା ଗାଁରେ ମାତା ମଙ୍ଗମ୍ମା ଓ ପିତା କନାଲ କୃଷ୍ଣଜାଙ୍କ ଗୃହରେ ଜନ୍ମ ଗ୍ରହଣ କରିଥିଲେ। 5 ଜଣ ପୁଅ ଜନ୍ମ ପରେ କୃଷ୍ଣଜା ତିରୁମଳାର ଶ୍ରୀ ଭେଙ୍କଟେଶ୍ୱର ପ୍ରଭୁଙ୍କ ନିକଟେ ଏକ କନ୍ୟା ସନ୍ତାନ ପାଇଁ ପ୍ରାର୍ଥନା କରିଥିଲେ। ପ୍ରଭୁଙ୍କ କୃପାରେ ଏକ କନ୍ୟା ସନ୍ତାନ ଜନ୍ମ ନେଲେ ଓ ତାଙ୍କ ନାମ ରଖାଗଲା ଭେଙ୍କମ୍ମା। ଶିଶୁକାଳରୁ ହିଁ ଭେଙ୍କମ୍ମା ଘରର ଅଧମାନଙ୍କ ମୁଖରୁ ଶ୍ରୀମଦ୍ ଭାଗବତ ରାମାୟଣ ଓ ଶ୍ରୀ ଭେଙ୍କଟେଶ୍ୱର ପ୍ରଭୁଙ୍କ ଦିବ୍ୟ ଲୀଳା ଶୁଣି ଆତ୍ମସାତ କରୁଥିଲେ। ସେ ସଦା ପ୍ରଭୁଙ୍କ ଧ୍ୟାନରେ ଲୀନ ରହୁଥିଲେ ଓ ଅଧିକ କଥାବାର୍ତ୍ତା କରୁନଥିଲେ। ଏହା ଦେଖି କିଛି ଲୋକ ଭ୍ରମବଶତଃ ଭାବୁଥିଲେ ଯେ ସେ କୌଣସି ଭୂତ ପ୍ରେତର ପ୍ରଭାବରେ ଅଛନ୍ତି। 12 ବର୍ଷ ବୟସରେ ଭେଙ୍କମ୍ମାଙ୍କ ବିବାହ ଭେଙ୍କଟାଚଳପତି ନାମକ ଯୁବକ ସହ ହେଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ସ୍ୱାମୀ ଶୀଘ୍ର ଦେହତ୍ୟାଗ କଲେ। ଏହାପରେ ଭେଙ୍କମ୍ମା ପୁଣି ନିଜ ଗ୍ରାମକୁ ଫେରିଆସିଲେ। ଗ୍ରାମରେ ରହି ସେ ଶ୍ରୀ ଭେଙ୍କଟେଶ୍ୱର ପ୍ରଭୁଙ୍କ ଧ୍ୟାନ ଭଜନ ଓ ସ୍ତୁତିରେ ନିଜକୁ ସମର୍ପିତ କଲେ। ପ୍ରଭୁଙ୍କ ଉପରେ ଆଧାରିତ ଭକ୍ତିଗୀତ ରଚନା କରି ମଧୁର କଣ୍ଠରେ ଗାନ କରୁଥିଲେ। ତାଙ୍କର ଏହି ଗଭୀର ଭକ୍ତି ଦେଖି ସମସ୍ତେ ତାଙ୍କୁ ସମ୍ମାନ କରିବାକୁ ଲାଗିଲେ ଓ ସେ ଭେଙ୍ଗମାମ୍ବା ନାମରେ ପରିଚିତ ହେଲେ। ଭେଙ୍ଗମାମ୍ବା ପ୍ରତିଦିନ ତାରିଗୋଣ୍ଡା ଗାଁର ହନୁମାନ ମନ୍ଦିରକୁ ଯାଇ ଶ୍ରୀ ନରସିଂହ ଦେବଙ୍କ ପୂଜା କରୁଥିଲେ। ସେ ତୁଳସୀ ଓ ପୁଷ୍ପମାଳା ଅର୍ପଣ କରି ଗଭୀର ଧ୍ୟାନରେ ଲୀନ ରହୁଥିଲେ। କିନ୍ତୁ ମନ୍ଦିରର ପୂଜାରୀ ତାଙ୍କ ଉପସ୍ଥିତି ସହିପାରିଲେ ନାହିଁ ଓ କ୍ରୋଧରେ କହିଲେ, ତୁମେ ଯେକୌଣସି ପବିତ୍ର ସ୍ଥାନକୁ ଯାଅ, କିନ୍ତୁ ସବୁବେଳେ ଏଠାରେ ରହି ଆମ ଜୀବନକୁ କାହିଁକି ବିଘ୍ନ କରୁଛ? ଏହା କହି ସେ ତାଙ୍କୁ କେଶ ଧରି ମନ୍ଦିରରୁ ବାହାର କରିଦେଲେ। କିନ୍ତୁ ପୂଜାରୀଙ୍କ ଭୟଭୀତ ଅବସ୍ଥା ଦେଖି ଭେଙ୍ଗମାମ୍ବା ଶାନ୍ତ ହୋଇଗଲେ। ସେହି କ୍ଷଣରେ ଦିବ୍ୟ ପ୍ରେରଣା ପାଇ ସେ ତିରୁମଳାରେ ସ୍ଥାୟୀ ଭାବେ ବସବାସ କରିବାକୁ ନିଷ୍ପତ୍ତି ନେଲେ। ସେତେବେଳେ ତାଙ୍କ ବୟସ ଥିଲା 21 ବର୍ଷ। ତିରୁମଳାକୁ ପହଞ୍ଚିବା ପରେ ଭେଙ୍ଗମାମ୍ବା ନିଜ ସମୟକୁ ଶ୍ରୀ ଭେଙ୍କଟେଶ୍ୱର ପ୍ରଭୁଙ୍କ ଧ୍ୟାନ ଦର୍ଶନ ଓ କୀର୍ତ୍ତନ ଗାନରେ ବ୍ୟତୀତ କରିବାକୁ ଲାଗିଲେ। ତାଙ୍କ ନିବାସ ପାଇଁ ପ୍ରଭୁ ନିଜ ଭକ୍ତ ଆତ୍ମ ରାମଦାସଙ୍କ ମାଧ୍ୟମରେ ଗୋଟିଏ ଛୋଟ କୁଟୀର ନିର୍ମାଣ କରାଇଲେ। ଶ୍ରୀ ଭେଙ୍କଟେଶ୍ୱର ପ୍ରଭୁଙ୍କ ମନ୍ଦିର ରନ୍ଧଣାଶାଳାରୁ ତାଙ୍କୁ ଆବଶ୍ୟକ ଖାଦ୍ୟ ସାମଗ୍ରୀ ମିଳୁଥିଲା। ଭେଙ୍ଗମାମ୍ବା ପ୍ରଭୁ ଭେଙ୍କଟେଶ୍ୱରଙ୍କ ଗୌରବରେ ମଧୁର କଣ୍ଠରେ କୀର୍ତ୍ତନ ଗାଇଥିଲେ। ତାଙ୍କ ଗଭୀର ଭକ୍ତିରେ ପ୍ରଭାବିତ ହୋଇ ତିରୁମଳା ପର୍ବତରେ ବସବାସ କରୁଥିବା ଅନ୍ନମାଚାର୍ଯ୍ୟଙ୍କ ବଂଶଜମାନେ ତାଙ୍କୁ ନିଜ ଘରରେ ଗୋଟିଏ କୋଠରୀ ଦେବାକୁ ପ୍ରସ୍ତାବ ରଖିଲେ। ଭେଙ୍ଗମାମ୍ବା ସେହି ପ୍ରସ୍ତାବ ଗ୍ରହଣ କଲେ ଓ ଘର ପଛ ପାର୍ଶ୍ୱର ଖୋଲା ସ୍ଥାନରେ ତୁଳସୀ ଗଛ ଲଗାଇ ପ୍ରଭୁଙ୍କ ସେବାରେ ନିୟୋଜିତ ହେଲେ। ସେ ସମୟରେ ବ୍ରିଟିଶ ସରକାର ଅକ୍କାରାମ ଦୀକ୍ଷିତଙ୍କୁ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରର ପ୍ରଧାନ ପୂଜାରୀ ଭାବେ ନିଯୁକ୍ତ କରିଥିଲେ। ତାଙ୍କ ଘର ଭେଙ୍ଗମାମ୍ବାଙ୍କ ତୁଳସୀ ବଗିଚା ନିକଟରେ ଥିଲା। ଭକ୍ତମାନେ ଭେଙ୍ଗମାମ୍ବାଙ୍କୁ ଯେ ସମ୍ମାନ ଦେଉଥିଲେ, ସେଥିରେ ଈର୍ଷ୍ୟା କରି ସେ ତାଙ୍କ ବଗିଚାରେ ଆବର୍ଜନା ପକେଇବାକୁ ଲାଗିଲେ। ଭେଙ୍ଗମାମ୍ବା ବାରମ୍ବାର ବୁଝାଇଲେ ମଧ୍ୟ ସେ କୌଣସି କଥା ଶୁଣିଲେ ନାହିଁ। ଗୋଟିଏ ଦିନ ଭେଙ୍ଗମାମ୍ବା ଗଭୀର ଧ୍ୟାନରେ ଲୀନ ଥିବା ସମୟରେ ଅକ୍କାରାମ ଦୀକ୍ଷିତ ଜାଣିଶୁଣି ତାଙ୍କ ବଗିଚାରେ ଆବର୍ଜନା ପକେଇଦେଲେ। ଏଥିରେ ଦିବ୍ୟ କ୍ରୋଧରେ ଭେଙ୍ଗମାମ୍ବା କହିଲେ, ଏହି କ୍ଷଣରେ ତୁମେ ଓ ତୁମ ସମଗ୍ର ବଂଶ ରକ୍ତ ବାନ୍ତି କରି ପ୍ରାଣ ତ୍ୟାଗ କରିବ। ସେହି କ୍ଷଣରେ ଅକ୍କାରାମ ଦୀକ୍ଷିତ ଓ ତାଙ୍କ ସମଗ୍ର ପରିବାର ଦେହତ୍ୟାଗ କଲେ। ତା ପରେ ବ୍ରିଟିଶ ସରକାର ଅନ୍ୟ ଜଣେ ପୂଜାରୀକୁ ନିଯୁକ୍ତ କଲେ, କିନ୍ତୁ ସେ ମଧ୍ୟ ଭେଙ୍ଗମାମ୍ବାଙ୍କ ଉପରେ ଈର୍ଷ୍ୟା କରିବାକୁ ଲାଗିଲେ। ବ୍ରହ୍ମୋତ୍ସବ ସମୟରେ ସେ ପୂଜାରୀ ଭେଙ୍ଗମାମ୍ବାଙ୍କୁ ନିନ୍ଦା କଲେ। ଏହାରେ ଦୁଃଖିତ ହୋଇ ଭେଙ୍ଗମାମ୍ବା ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରକୁ ଯିବା ବନ୍ଦ କରିଦେଲେ। ବ୍ରହ୍ମୋତ୍ସବର 9ମ ଦିନ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଶ୍ରୀ ଭେଙ୍କଟେଶ୍ୱର ପ୍ରଭୁଙ୍କ ରଥ ଆସି ଭେଙ୍ଗମାମ୍ବାଙ୍କ ଘର ସାମ୍ନାରେ ଅଟକିଗଲା। ଯେତେ ଚେଷ୍ଟା କଲେ ମଧ୍ୟ ରଥ ଆଗକୁ ଚାଲିଲା ନାହିଁ। ନଡ଼ିଆ ଭାଙ୍ଗିବା, କୁମ୍ଭା କାଟିବା, ଲେମ୍ବୁ କାଟିବା କିଛି କାମ କଲା ନାହିଁ। ଭକ୍ତମାନେ ବୁଝିଗଲେ ଯେ ଭେଙ୍ଗମାମ୍ବାଙ୍କ ଉପରେ ଅପରାଧ ହୋଇଛି, ତେଣୁ ରଥ ଅଟକିଛି। ସମସ୍ତେ ମିଶି ଭେଙ୍ଗମାମ୍ବାଙ୍କୁ କ୍ଷମା ମାଗିଲେ ଓ ରଥ ଆଗକୁ ଯିବା ପାଇଁ ତାଙ୍କ ଅନୁମତି ପ୍ରାର୍ଥନା କଲେ। ଭେଙ୍ଗମାମ୍ବା ରଥ ନିକଟକୁ ଯାଇ ଶ୍ରୀ ଭେଙ୍କଟେଶ୍ୱର ପ୍ରଭୁଙ୍କୁ ପ୍ରଣାମ କଲେ, ଆରତି କରିଲେ ଏବଂ ସେହି କ୍ଷଣରେ ରଥ ପୁନର୍ବାର ଗତି କରିଲା। ଶ୍ରୀ ଭେଙ୍ଗମାମ୍ବାଙ୍କ ଭକ୍ତି ଓ ତପସ୍ୟା ଦେଖି ଅନେକ ଭକ୍ତ ତାଙ୍କ ଦର୍ଶନ ପାଇଁ ଆସିବାକୁ ଲାଗିଲେ। ଏହା ତାଙ୍କ ଧ୍ୟାନରେ ବିଘ୍ନ ସୃଷ୍ଟି କରୁଥିଲା। ତେଣୁ ଭେଙ୍ଗମାମ୍ବା ଶ୍ରୀ ଭେଙ୍କଟେଶ୍ୱର ପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଦୟାକରି ମୋତେ ଆପଣଙ୍କ ଦିବ୍ୟ ଲୋକକୁ ନେଇଯାଆନ୍ତୁ। ତାହାପରେ ଶ୍ରୀ ଭେଙ୍କଟେଶ୍ୱର ପ୍ରଭୁ ତାଙ୍କୁ କହିଲେ, ତୁମ୍ବୁରୁ ତୀର୍ଥରେ ଗୋଟିଏ ଗୁହା ଅଛି। ସେଠାରେ ରୁହ, ଯେଉଁଠି କେହି ତୁମକୁ ଦେଖିପାରିବେ ନାହିଁ।
ପ୍ରତ୍ୟେକ ରାତିରେ ସୁରଙ୍ଗ ପଥ ଦ୍ୱାରା ମୋ ମନ୍ଦିରକୁ ଆସି ମୋର ସେବା କର। ପ୍ରଭୁଙ୍କ ଆଜ୍ଞା ଅନୁସାରେ ଭେଙ୍ଗମାମ୍ବା ତୁମ୍ବୁରୁ ତୀର୍ଥର ଗୁହାରେ ବାସ କରି ପ୍ରତ୍ୟେକ ରାତିରେ ଶ୍ରୀ ଭେଙ୍କଟେଶ୍ୱରଙ୍କ ମନ୍ଦିରକୁ ଯାଇ ସେବା କରୁଥିଲେ। ମନ୍ଦିର ପୂଜାରୀମାନେ ଦେଖିଲେ ଯେ ରାତିର ସେବା ପାଇଁ ରଖାଯାଇଥିବା ନୈବେଦ୍ୟ ସକାଳେ ସ୍ୱୟଂଚାଳିତ ଭାବରେ ଏପଟ ସେପଟ ହେଉଛି। ସେମାନେ ଏହା ମନ୍ଦିର ପ୍ରଶାସନକୁ ଜଣାଇଲେ। ପ୍ରଶାସନ କହିଲା, ଭେଙ୍ଗମାମ୍ବା ଅନେକ ଦିନ ହେଲା ଦେଖା ଯାଇନାହାନ୍ତି। ସେ ନିଶ୍ଚୟ ତିରୁମଳାର କୌଣସି ସ୍ଥାନରେ ରହି ରାତିରେ ଗୁପ୍ତ ଭାବେ ମନ୍ଦିରକୁ ଆସି ସେବା କରୁଛନ୍ତି। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗୋଟିଏ ରାତି ଗୋଟିଏ ପୂଜାରୀ ମନ୍ଦିରରେ ଲୁଚି ରହି ଦେଖିବାକୁ ଠିକ୍ କଲେ। ଭେଙ୍ଗମାମ୍ବା ପ୍ରଭୁଙ୍କ ସେବା ପାଇଁ ଆସିବା ସହିତ ସେ ତାଙ୍କୁ ଦେଖି ଭୟରେ ଅଚେତନ ହୋଇ ପଡ଼ିଲେ। ସକାଳେ ଅନ୍ୟ ପୂଜାରୀମାନେ ତାଙ୍କୁ ସଚେତନ କଲେ ଏବଂ ସେ ସମଗ୍ର ଘଟଣା କହିଦେଲେ। ଭେଙ୍ଗମାମ୍ବାଙ୍କ ଦିବ୍ୟ ଲୀଳା ଚାଲି ରହିଲା। ଗୋଟିଏ ଦିନ ଗୋଟିଏ କୁଷ୍ଠରୋଗୀ ଶ୍ରୀ ଭେଙ୍କଟେଶ୍ୱରଙ୍କ ଦର୍ଶନ ପାଇଁ ତିରୁମଳାକୁ ଆସିଲା, କିନ୍ତୁ ମନ୍ଦିରରେ ପ୍ରବେଶ ପାଇଲା ନାହିଁ। ଦୁଃଖରେ ବିହ୍ୱଳ ହୋଇ ସେ ତୁମ୍ବୁରୁ ତୀର୍ଥକୁ ଯାଇ ଆତ୍ମହତ୍ୟା କରିବାକୁ ଠିକ୍ କଲା। ପ୍ରାଣତ୍ୟାଗ ପୂର୍ବରୁ ସେ ଉଚ୍ଚ ସ୍ୱରରେ ପ୍ରାର୍ଥନା କଲା, ଗୋବିନ୍ଦ, ଭେଙ୍କଟେଶ, ଶ୍ରୀନିବାସ, ବାଲାଜୀ, ହେ ପ୍ରଭୁ ମୋତେ ଜନ୍ମ ଓ ମୃତ୍ୟୁର ବନ୍ଧନରୁ ମୁକ୍ତ କରନ୍ତୁ। ତାଙ୍କ ପ୍ରାର୍ଥନା ଶୁଣି ଭେଙ୍ଗମାମ୍ବା ଗୁହାରୁ ବାହାରି ଆସିଲେ। ତାଙ୍କ ଦୟନୀୟ ଅବସ୍ଥା ଦେଖି କହିଲେ, ତୁମର କୁଷ୍ଠ ରୋଗ ସୁସ୍ଥ ହେବ, କିନ୍ତୁ ଏଠାରେ ମୋତେ ଦେଖିଛ ବୋଲି କାହାକୁ କହିବ ନାହିଁ। କହିଲେ ତୁମ ମୁଣ୍ଡ ଫାଟି ତୁମର ମୃତ୍ୟୁ ହେବ। ସେ ତାଙ୍କୁ ଆଖି ବନ୍ଦ କରିବାକୁ କହିଲେ। ଆଖି ଖୋଲିବା ସହିତ ସେ ଦେଖିଲା ଯେ ସେ ସ୍ୱାମୀ ପୁଷ୍କରିଣୀ ପାଖରେ ଅଛି ଏବଂ ତାଙ୍କ ରୋଗ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି। ସେ ଦୀର୍ଘ ସମୟ ପର୍ଯ୍ୟନ୍ତ କାହାକୁ କିଛି କହିଲା ନାହିଁ ଏବଂ ସମସ୍ତେ ତାଙ୍କୁ ସମ୍ମାନ କରିବାକୁ ଲାଗିଲେ। କିନ୍ତୁ କିଛି ଦିନ ପରେ ସେ ଭେଙ୍ଗମାମ୍ବାଙ୍କୁ ତୁମ୍ବୁରୁ ତୀର୍ଥରେ ଦେଖିଥିବା କଥା କହିଦେଲା। ସେହି କ୍ଷଣରେ ତାଙ୍କ ମୁଣ୍ଡ ଫାଟିଗଲା ଏବଂ ସେ ମୃତ୍ୟୁବରଣ କଲା, ଯେପରି ଭେଙ୍ଗମାମ୍ବା କହିଥିଲେ। ଭକ୍ତମାନେ ଜାଣିବା ସହିତ ଯେ ଭେଙ୍ଗମାମ୍ବା ତୁମ୍ବୁରୁ ତୀର୍ଥରେ ଅଛନ୍ତି ଦଳେ ଦଳେ ଦର୍ଶନ ପାଇଁ ଆସିଲେ। ଭିଡ଼ ସହିପାରିନଥିବାରୁ ଭେଙ୍ଗମାମ୍ବା ପୁନର୍ବାର ତିରୁମଳା ମନ୍ଦିର ନିକଟକୁ ଫେରିଲେ। କିଛି ଦିନ ପରେ ସେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଆଉ ଏହି ଭିଡ଼ ସହିପାରୁନି। ଦୟାକରି ମୋତେ ଆପଣଙ୍କ ଲୋକକୁ ନେଇଯାଆନ୍ତୁ। ତେବେ ଶ୍ରୀ ଭେଙ୍କଟେଶ୍ୱର ପ୍ରଭୁ କହିଲେ, ଜୀବିତ ସମାଧିରେ ପ୍ରବେଶ କର। ତା ପରେ ଭେଙ୍ଗମାମ୍ବା ତିରୁମଳାର ଶ୍ରୀ ବରାହ ମନ୍ଦିର ନିକଟରେ ଅନ୍ନମାଚାର୍ଯ୍ୟଙ୍କ ବଂଶଜମାନଙ୍କ ଘର ପଛ ପାର୍ଶ୍ୱର ତୁଳସୀ ବଗିଚାରେ ନିଜ ସମାଧି ସ୍ଥାପନ କରି ଜୀବିତ ସମାଧିରେ ପ୍ରବେଶ କଲେ। ଆଜିଯାଏ ମଧ୍ୟ ସେହି ପବିତ୍ର ସ୍ଥାନରେ ଭକ୍ତ ଶିରୋମଣି ଭେଙ୍ଗମାମ୍ବାଙ୍କ ସମାଧି ଦର୍ଶନ ହୋଇଥାଏ।